ପ୍ରେମ ସୀମାହୀନ ସଜ୍ଞାବିହୀନ ନା ଏହାକୁ କେହି ନିର୍ଦ୍ଦିଷ୍ଟ ପରିସୀମାରେ ବାନ୍ଧି ରଖିପାରେ ନା ବିନା ପ୍ରେମରେ ପୁଲକିତ ହୁଏ ମନ। କାହା ପାଇଁ ଶାଶ୍ୱତ ତ ଆଉ କାହା ପାଇଁ ଚିରନ୍ତନ। କୁହାଯାଏ ସମ୍ପର୍କର ଆରମ୍ଭ ଫୁଲରୁ ହେଲେ ସମ୍ପର୍କ ଫୁଲ ଭଳି ମହକେ। ସେଇଥିପାଇଁ ଗୋଲାପରୁ ହିଁ ପ୍ରେମ ସପ୍ତାହର ଆରମ୍ଭ। ପ୍ରେମକୁ ପରିପ୍ରକାଶ କରିବା ପାଇଁ ପ୍ରତିବର୍ଷ ଫେବୃଆରୀ 7 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ପ୍ରେମ ଦିବସର ବିଭିନ୍ନ ଦିନ ପାଳନ କରାଯାଏ। ଆଜି ପାଳନ ହେଉଛି ରୋଜ୍ ଡେ। ଗୋଲାପ ଦିବସ ପାଇଁ ଫୁଲ ଦୋକାନରେ ଭଳିକି ଭଳି ଗୋଲାପ ଫୁଲର ସମ୍ଭାର। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାଙ୍ଗାଲୋର ଲାଲ ଟହଟହ ବଡ଼ ସୁଢ଼ଳ ଡସ୍ ଗୋଲାପ ଓ କୋଲକାତାର ନାଲି ଗୋଲାପ ବଜାରକୁ ଆସିଛି, ଯାହାର ଦାମ୍ ରହିଛି ଚଢ଼ା 20 ଟଙ୍କାରୁ ଆରମ୍ଭ କରି 2000 ଟଙ୍କାରେ ବିକ୍ରି ହେଉଛି ଗୋଲାପ। ପ୍ରିୟଜନ ଓ ପ୍ରେମୀଙ୍କ ଗୋଲାପ ନେବାକୁ ଦୋକାନରେ ପ୍ରବଳ ଭିଡ଼। ମାନେ ଭଲ ପାଇବାର ମାନେଟା ହେଲା କିଛି ବି ହେଇପାରେ, ଆପଣଙ୍କର ସେ ଭାବନ୍ତୁ ମା ଛୁଆ ପ୍ରତିପ୍ରେମ ହେଉ, ବାପା ପୁଅ ପ୍ରତିପ୍ରେମ ହେଉ, କିମ୍ବା ଭାଇ ଭଉଣୀ କିମ୍ବା ସ୍ୱାମୀ ସ୍ତ୍ରୀ ପ୍ରେମ, ମାନେ ସେ ଜଣେ ଜଣକୁ ବୁଝିବାର ଅଛି। ଆଉ ଆମେ ଆଜିକାଲିକା ଯେଉଁ ପ୍ରେମ ମାନେ ଚାଲିଛି ତା ମିନିଂକୁ ଅଲଗା ରଖିକି ପ୍ରେମ ତ ରହିଆସି ଯୁଗ ଯୁଗରୁ। ସେ ଜାଗାରେ ମା ପୁଅ ପ୍ରେମ ଯେମିତି, ବାପା ପୁଅର ପ୍ରେମ ବି ଡିଫରେଣ୍ଟ କରେ, ସ୍ୱାମୀ ସ୍ତ୍ରୀ ପ୍ରେମ ବି ଡିଫରେଣ୍ଟ କରେ, ତ ପ୍ରେମର ମାନେ ବି ବହୁତ ସଂଜ୍ଞା ତ ବହୁତ କିଛି ହେଇପାରେ। ନାଇଁ, ଯାହାର ଯେମିତି ନିଜ ଇଚ୍ଛା ୱିଶ୍ ବି କରିପାରିବେ, ଆପଣ ଫୁଲ ଦେଇକି ବି କରିପାରିବେ। ନିଜ ମତ ହିସାବରେ ଆଉ ବେଟର ଫୁଲ ଗୋଟେ ରୋଜ୍ ଡେ ଗୋଟେ ପାଳନ କରୁଛନ୍ତି, ତ ଗୋଟେ ରୋଜ୍ ଦେଇକି କରିଦେଲେ ନିଜ ଭଲ ଲାଗିବ। ଗୋଟିଏ ପଟେ ଗୋଲାପ ଫୁଲର ଚାହିଦା ଅଧିକ ଥିବାବେଳେ ଅନ୍ୟପଟେ ଓଡ଼ିଶାର ବ୍ୟବସାୟୀମାନେ କୋଲକାତା, ବାଙ୍ଗାଲୋର ଓ ରାୟପୁରରୁ ଫୁଲ ଆମଦାନୀ କରି ବେପାର କରୁଛନ୍ତି। ଗୋଲାପ ଯେ ପ୍ରେମୀ ଯୁଗଳଙ୍କ ପାଇଁ ତାହା ନୁହେଁ, ଗୋଲାପର ଆବଶ୍ୟକତା ସବୁ ସମୟରେ ପଡ଼ିଥାଏ। କିନ୍ତୁ ଓଡ଼ିଶା ଚାଷୀ ଉପଯୁକ୍ତ ସୁବିଧା ସୁଯୋଗ ପାଇନପାରିବାରୁ ହତାଶ ହେଉଛି। ଥରେ ଫୁଲ ଚାଷରେ କ୍ଷତି ହେବା ପରେ ଆଉ ଥରେ ଚାଷ ପାଇଁ ମନ ବଳାଉ ନାହିଁ, ଯେଉଁଥିପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼େ। ଗୋଲାପ ଚାଷ ଯେଉଁ ଆମେ ଚାଷ କରୁଛୁ, ବହୁତ ଖର୍ଚ୍ଚ ହେଉଛି ସେଥିରେ, ବହୁତ ଖର୍ଚ୍ଚ ଅନୁସାରେ ଆମର ମାର୍କେଟିଂଟାର କୌଣସି ପ୍ରକାର ସୁବିଧା ନାହିଁ। ମାର୍କେଟର ଯେଉଁ ବାହାର ଗୋଲାପ ସବୁ ପଶିଯାଏ, କଲିକତା ଗୋଲାପ ବାହାର ଗୋଲାପ ପଶିଗଲା ପରେ ଆଉ ଆମର ଟିକିଏ ବେପାରଟା ଏ ଚାଷଟା ଟିକିଏ ମାର୍କେଟିଂ କରିବା ପାଇଁ ଅସୁବିଧା ହୁଏ। ଆଉ ଏଇ ହେଉଛି ପ୍ରୋବ୍ଲେମ୍। ଆଉ ଯଦି ସରକାର ଏହା ପ୍ରତି କିଛି ସୁବ୍ୟବସ୍ଥା କରନ୍ତି ମାର୍କେଟିଂ ପାଇଁକା, ଚାଷୀମାନେ ବହୁତ ସାରା ଓଡ଼ିଶାର ଚାଷୀ ବହୁତ ଫୁଲ ଚାଷୀ ଅଛନ୍ତି ଆଉ ବହୁତ ବି ଉନ୍ନତି କରନ୍ତେ। ତେଣୁକରି ସରକାର ସୁବ୍ୟବସ୍ଥା କରନ୍ତୁ, ଯାହାଦ୍ୱାରା କି ଗୋଲାପ ଚାଷ ସବୁ ଉନ୍ନତି ହେବେ। ଆମ ତ ଗୋଲାପ ବର୍ତ୍ତମାନ ତ ନାଲି ଗୋଲାପ ଚାଲିଛି, ଡିମାଣ୍ଡ ଚାଲିଛି, ଆଉ ଅଲଗା କଲର କିଛି ଗୋଲାପ ତାର ନାହିଁ। ଆଉ ଗୋଲାପ ତ ସବୁ ରେଟ୍ ଡବଲ ରେଟ୍ କରିଦେଲେଣି, ବସିକି 10 ଟଙ୍କା ଥିଲା, ବର୍ତ୍ତମାନ 30 ଟଙ୍କା 20 ଟଙ୍କା ଏଇଭଳିଆ ରେଟ୍ ଚାଲିଛି ବସିକି ବର୍ତ୍ତମାନ। ଆଉ ଭେରାଇଟି ତ କିଛି ରଖା ହୁଏନି, ତାପରେ ଯିଏ ମଗାନ୍ତି ଆମେ ଅର୍ଡ଼ର ଦେଲେ ଆମେ ରଖୁ, ଅର୍ଡ଼ର ଗୋଟେ ଆସିବାର ନାହିଁ ନା। ଗୋଲାପ ଯାହା ଆମେ ଆମ ନିଜ ରୀତି ରଖିଯାଇଛୁ, ଗୋଟାଏ ସକାଳୁ ଏପର୍ଯ୍ୟନ୍ତ ବି ଯାଇନି, କେହି ଲୋକ ଆସୁନାହାନ୍ତି, ଆମ ଗୋଲାପ ବି ଖରାପ ହୋଇଗଲାଣି। 5 ଟଙ୍କା ଲେଖା ଗୋଲାପ ବଣ୍ଡଲ ଖରିଦି କରି ରଖିକି ବି କିଛି ଲାଭ ନାହିଁ, ତ ଆସୁନାହାନ୍ତି। ଗଭର୍ଣ୍ଣମେଣ୍ଟ କି ରୋଲ୍ କରୁଛି କିଏ ଜାଣିଛି, ସେ ଏମିତି ହେଉଛି, ଆମେ ତ ଲସ୍ ଖାଉଛୁ ନୂଆ ବର୍ଷକୁ ଖାଇଥିଲୁ। ଆଜିଠୁ ଆରମ୍ଭ ହୋଇଛି ପ୍ରେମ ସପ୍ତାହ। ଆଜି ଗୋଲାପ ଦିବସ ଥିବାବେଳେ ଆଗକୁ ପ୍ରପୋଜ୍ ଡେ, ଚକୋଲେଟ୍ ଡେ, ଟେଡି ଡେ ଆଦି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ କବିତା ସ୍ୱାଇଁ, ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।